ପ୍ରଦୀପ ପ୍ରାଣିଗ୍ରାହୀକୁ ବହିଷ୍କାର କଲା ପରେ ସେ ଯେଉଁ ତାଙ୍କର ଗଣମାଧ୍ୟମକୁ ତାଙ୍କର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ସେଥିରେ ସେ ବହୁତ ସତ୍ୟ କଥା କହିଛନ୍ତି, ଯାହାକି ଆଜି ବିସ୍ଫୋରକ ଯେଉଁ ବୟାନ ତାଙ୍କର ସେଥିରେ ଆସୁଛି। ବାସ୍ତବିକ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଗୋଟିଏ ଦାବି ଥିଲା ଯେ କୋଭିଡ଼ ମ୍ୟାନେଜମେଣ୍ଟରେ ସମସ୍ତ ବିଧାୟକମାନଙ୍କୁ ସ୍ଥାନୀୟ ଅଞ୍ଚଳରେ ସାମିଲ କରାଯାଉ। ଇଏ କଥା ସେ ଭଲ କଥା କହିଥିଲେ, ସେଥିରେ ସମସ୍ତ ବିଧାୟକ ସମ୍ପୃକ୍ତି ହେଲେ ଜନସାଧାରଣଙ୍କର ସେବାରେ ସମସ୍ତେ ଲାଗିପାରିବେ। କିନ୍ତୁ ତାକୁ ଏଇଟା ଗୋଟେ ସେ ଦୋଷ ହେଲା, ମାନେ ସେ କହିକି କହିଲେ ବୋଲି ତାଙ୍କୁ ଦୋଷ କରିକିରି ଆଜି ସମୟକ୍ରମେ ଆଜି ତାଙ୍କୁ ବହିଷ୍କାର କରିଛନ୍ତି। ମୁଖ୍ୟ କଥା ହେଲା ପ୍ରଦୀପ ପାଣିଗ୍ରାହୀ ଯାହା ତ ବିସ୍ଫୋରଣ କହିଛନ୍ତି, ପ୍ରକୃତରେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ଏଭଳି ଭାବରେ ଆଜି ତାଙ୍କର ମାନେ ଦଳ ସ୍ତରରେ ମ୍ୟାନେଜମେଣ୍ଟ କରୁଛନ୍ତି, ଯେଉଁଟାକି ସେ ସତ କଥା କହିଦେଇଛନ୍ତି। ଆଉ ଆଜି ଏ କଥାକୁ ସେ କେବଳ ଗୋଟିଏ ଡାଇଭର୍ଟ କରିବା ପାଇଁ, ଡାଇଲୁଟ୍ କରିବା ପାଇଁ, ପରୀ ହତ୍ୟାକାଣ୍ଡ ଭଳିଆ ପରୀ ହତ୍ୟାକାଣ୍ଡ ଯେଉଁ ଘଟଣା ଘଟିଛି ସେଥିରେ 5,323 ଯେଉଁ ଶିଶୁ ଆଜି ଚୋରି ହୋଇଛନ୍ତି, ସେମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗକୁ ମାନେ ଚୋରି କରାଯାଇକରି କିଛି ଲୋକଙ୍କ ପାଖରେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଯେଉଁ ଯୋଜନା କରାଇବା ପାଇଁ ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରିବା, ଆଜି ଏ କଥା ଏଥିରେ ପ୍ରମାଣିତ ହେଉଛି। କେବଳ କଂଗ୍ରେସକୁ ସେମାନେ ଢାଲୁ କରିକରି ଆଜି ବିଧାନସଭାରେ କେବଳ SIT ଗଠନ କରିବାରେ ଘୋଷଣା କଲେ, କିନ୍ତୁ ବାସ୍ତବରେ ଆଜି ଅରୁଣ ସାହୁଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଆଜି ପ୍ରଦୀପ୍ତ ପାଣିଗ୍ରାହୀଙ୍କୁ ଆଜି ସେମାନେ ବଳି ଦେଇଛନ୍ତି।